ପିଲାମାନେ ସୁପ୍ରଭାତ। ତୁମେ ମାନେ କିପରି ଅଛ? ତୁମେ ମାନେ ନିଶ୍ଚୟ ଭଲ ଥିବ ବୋଲି ମୁଁ ଆଶା କରୁଛି। ଆଜିର ଏହି ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଅଭିନନ୍ଦନ ଜଣାଉଛି। ଏକ ଛୋଟ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ସାହିତ୍ୟ ସୌରଭର କଳାମାଣିକ୍ୟରେ ପଦ୍ୟର କିଛି ପଦ୍ୟାଂଶ ଆବୃତ୍ତି କରି ଶୁଣାଇବି। ଯଦିଚ ସ୍ୱଳ୍ପ ସମୟ ମଧ୍ୟରେ କବିତାଟିକୁ ଆବୃତ୍ତି କରିବା ସମ୍ଭବପର ନୁହେଁ, ତଥାପି ଏହି ଛୋଟ ଭିଡ଼ିଓଟି ଶିକ୍ଷା ଲାଭ କରି କବିତାର ସାରାଂଶଟିକୁ ମନେ ପକାଇବା। ଗୋପର ରାଜା ନନ୍ଦ ଓ ଯଶୋଦାଙ୍କର ସ୍ନେହର ପୁତ୍ର ଥିଲେ କୃଷ୍ଣ ଓ ବଳରାମ। ସେମାନେ ଗୋପ ବାଳକମାନଙ୍କ ସହିତ ପ୍ରତିଦିନ ଗୋରୁ ଚରାଇବା ପାଇଁ ବଣକୁ ଯାଉଥିଲେ। ସନ୍ଧ୍ୟା ସମୟରେ ଘରକୁ ଗୋରୁପଲ ସହିତ ଫେରି ଆସୁଥିଲେ। କିନ୍ତୁ ଏକଦା ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୃଷ୍ଣ ବଣରୁ ଫେରି ନାହାନ୍ତି। କୃଷ୍ଣଙ୍କର ବିଳମ୍ବକୁ ଯଶୋଦା ସହ୍ୟ କରି ପାରିନାହାନ୍ତି। ତାଙ୍କ ମନରେ ଅନେକ ଭୟ, ଆଶଙ୍କା, ଉଦ୍ବେଗ ସୃଷ୍ଟି ହୋଇଛି। ମା ଯଶୋଦା କୃଷ୍ଣଙ୍କର ନାନା କାର୍ଯ୍ୟ ଓ ଗୁଣକୁ ମନେ ପକାଇ ବାହୁନି ବାହୁନି ହୋଇ କାନ୍ଦି ଉଠିଛନ୍ତି। ଯଶୋଦାଙ୍କ ମାତୃପ୍ରାଣର ମମତାକୁ କବି ଏ କବିତାରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତେବେ ଆସ এই ଗୀତଟିକୁ ଶୁଣିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ସଂଖାଳି ମୋର ଦରିଦ୍ର ପୋଷରା, ଅମ୍ବଲୀ ବାଧୁରେ ହୃଦରତ୍ନ ହାରା କଳା ମାଣିକରେ। ମୋ ଜୀବନ ତୁହି নয়ন প্রতিমা, ততে কি পাশরি হেব মোর সুখ সীমা কলা মাণিকরে। দরুথাও অন্ধারকু রখি যাও গুরু, জনক জননী সুখ কাহি পাই সরু কলা মাণিকরে। বৃদ্ধ কালে তুমর একই নন্দন, হৃদতাপ বিনাশনে তুহরি চন্দন কলা মাণিকরে। গোটিকা অধামসর নর চাইতে, নাচি নাঞ্চ মাগু থাও লবণীতে মতে কলা মাণিকরে। তরুমু ধরিলে গোলে হই যাও তোহি, কদুর্বল দেখি কামি অসিবই মুনি কলা মাণিকরে। ডাকিনি লোভান্তি বলি দরু থাই মনে, বারো বারো বারু থাই জীবা পাই বনে কলা মাণিকরে। নিশাচর মাতিবার শুভুছি শ্রুতি কি, মুন্ড কোই ছাড়ি দেনি বলকু কাহিনী কলা মাণিকরে। ঝাড় বহুথিব অম্বু লাগি ঝাঁঝি খরা, শ্রম
ନାହିଁ କାହିଁ ପାଇ ତୋ କଥା ଛତା ବନେ କଣ୍ଟା ଲାଗିବ ମୃଦୁ ପାଦ ଚିନ୍ତା କଳା ମାନି କରେ কানো দেরি থাই একা তবে গীত আজি কিম্পা শুধু নাই ভাবুছি মন করা মানি করে মকড়া মানি করে মকড়া মানি করে। আচ্ছা ପିଲାମାନେ କବିତାଟି ଶୁଣିଲ କିପରି ଲାଗିଲା? ଭଲ ଲାଗିଥିବ ନିଶ୍ଚୟ। ତୁମେମାନେ ନିଜ ନିଜ ବହିର କଳାମାଣିକରେ କବିତାଟି ସୁନ୍ଦର ସ୍ୱରରେ ଆବୃତ୍ତି କରିବ ଏବଂ ବାରମ୍ବାର ଅଭ୍ୟାସ କରି ମନେ ରଖିବ। ଠିକ ଅଛି? ତୁମେମାନେ ଧୈର୍ଯ୍ୟର ସହ ଶୁଣିଥିବାରୁ ଏବଂ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।